ଜୟ ଜଗନ୍ନାଥ। ଗୌରୀ କିଚେନକୁ ଆପଣଙ୍କୁ ସ୍ୱାଗତ। ଏ ବର୍ଷ ରଜରେ ଆମେ ଏକ ନୂଆ ଶୈଳୀରେ ଏକ ନୂଆ ପିଠା ତିଆରି କରି ଖାଇବା। ଯେଉଁମାନେ ଚିନି ଗୁଡ଼ ଖାଉନାହାନ୍ତି, ଚାଉଳ ସୁଜି ଅଟାକୁ ଆଭଏଡ଼ କରୁଛନ୍ତି, ସମସ୍ତଙ୍କ ପାଇଁ ଆଜି ଏକ ନୂଆ ଶୈଳୀରେ ସୁସ୍ୱାଦୁ ମୁଆଁ ପିଠା ତିଆରି କରିବା। ଏଇ ମୁଆଁ ପିଠାଟି ଏତେ ନରମ ସ୍ପଞ୍ଜି, ଖାଇଲା ମାତ୍ରକେ ପାଟିରେ ମିଳାଇଯିବ। ଏପର୍ଯ୍ୟନ୍ତ ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ବା ପ୍ରଥମ ଥର ଦେଖୁଛନ୍ତି, ପ୍ଲିଜ୍ ଥରେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ଛୋଟ ଘଣ୍ଟି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣଙ୍କ ପାଖରେ ତୁରନ୍ତ ପହଞ୍ଚି ପାରିବ। ରେସିପିଟି ଭଲ ଲାଗିଲେ ପ୍ଲିଜ୍ ଗୋଟିଏ ଲାଇକ୍, କମେଣ୍ଟ କରି ଆପଣଙ୍କର ମତାମତ ଜଣାଇବେ। ମାଣ୍ଡିଆ ଦେଖିବାକୁ ଏଇଭଳି। ଏଇ ମାଣ୍ଡିଆ ଚୁନାରେ ଆଜି ମୁଆଁ ପିଠା ତିଆରି କରିବା। ଏଇ କପ୍ରେ ମୁଁ ଗୋଟିଏ କପ୍ ସଫା ବିରି ନେଇଛି। ଏହି ବିରିକୁ ଧୋଇଦେବା। ସଫା କରି ଧୋଇ ବତୁରେଇକି 7-8 ଘଣ୍ଟା ପାଇଁ ରଖିବା। ମୁଆଁ ପିଠାଟିକି ଅତ୍ୟଧିକ ସୁସ୍ୱାଦୁ କରିବା ପାଇଁ ଆଜି ଛେନା ପୁରରେ ମୁଆଁ ପିଠା ତିଆରି କରିବା। ଏହି ଛେନାକୁ ମୁଁ ଘରେ ତିଆରି କରି ରଖିଛି, ପାଖାପାଖି 500 ଗ୍ରାମ ହେବ। ଏବେ ଗ୍ୟାସ୍ ଅନ୍ କରି ଗୋଟିଏ କଡ଼ାଇ ବସାଇବା। ଫ୍ଲେମ୍କୁ ମିଡ଼ିୟମ୍ ରଖିବା। କଡ଼ାଇରେ ଦେଶୀ ଗୁଆ ଘିଅ 2 ଚାମଚ ଦେବା। ଫ୍ଲେମ୍କୁ ମିଡ଼ିୟମ୍ କରି ଗୋଟେ ଗିନାଠୁ ଟିକେ କମ୍ କିସମିସ୍କି ଏଥିରେ ଭାଜିବା। କିସମିସ୍ଟି ଗୋଲ ଗୋଲ ଅଙ୍ଗୁର ଭଳିଆ ହୋଇଗଲେ କାଢ଼ି ରଖିବା। ଦେଖନ୍ତୁ, କିସମିସ୍ ଭାଜି ହୋଇଗଲା। ଏବେ ଆମେ ଏହାକୁ ପ୍ଲେଟ୍କୁ ରଖିଦେବା। ଏବେ ଆମେ ସେଇ କଡ଼େଇଟି ଆଉ ଥରେ ବସାଇଦେବା। ଫ୍ଲେମ୍କୁ ଆମେ ମିଡ଼ିୟମରୁ ଲୋ କରିଦେବା। ଆଉ ଗୋଟେ ଚାମଚ ଦେଶୀ ଗୁଆ ଘିଅ ଦେବା ଏବଂ କାଟିକି ରଖିଥିବା କିଛି କାଜୁ ଭାଜିବା। ଦେଶୀ ଘିଅ ବା ଗୁଆ ଘିଅରେ କାଜୁ କିସମିସ୍ ଭାଜିକି ଛେନା ପୁରରେ ପକାଇଲେ ଛେନା ପୁରଟି ଖୁବ୍ ସୁସ୍ୱାଦୁ ଲାଗିଥାଏ। ଦେଖନ୍ତୁ, କାଜୁ ବି ଭାଜି ହୋଇଗଲା। ଆମେ ସେଇ କଡ଼େଇଟିରେ ଏବେ ଗୋଟିଏ ଚାମଚ ଆଉ ଘିଅ ଦେବା। ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ଏବେ ଛେନାକୁ ଦେଇଦେବା। ଫ୍ଲେମ୍କୁ ମିଡ଼ିୟମ୍ କରି ଛେନାକୁ ଆମେ ପାଣି ଶୁଖିବା ପର୍ଯ୍ୟନ୍ତ ଭାଜିବା। ଛେନାରୁ ପାଣି ମରିଗଲାଣି, ଟିକେ ଟିକେ ପାଣି ଅଛି। ଏବେ ଆମେ ଟିକେ ଡାଲଚିନି ପାଉଡ଼ର ଦେବା। ଭଲ ଭାବରେ ଛେନାରେ ମିକ୍ସ କରିଦେବା। ଏବେ ଛେନାରେ 100 ଗ୍ରାମ ମିଲ୍କ ପାଉଡ଼ର ଆଡ଼୍ କରିବା। ଏବେ ଏହାକୁ ମିକ୍ସ କରିଦେବା। ଏବେ ଦେଶୀ ଗୁଆ ଘିଅରେ ଭାଜିଥିବା କାଜୁ କିସମିସ୍କି ଆଡ଼୍ କରିବା। ଏବେ ଫ୍ଲେମ୍କୁ ଲୋ ମିଡ଼ିୟମ୍ କରି ଭଲ ଭାବରେ ମିକ୍ସ କରିଦେବା। ଏବେ ଟିକିଏ ଗୋଲମରିଚର ପାଉଡ଼ର ଦେବା। ସବୁକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଟିକେ ଇଲାଇଚି ପାଉଡ଼ର ବା ଗୁଜୁରାତି ପାଉଡ଼ର ଦେବା। ସବୁକୁ ମିକ୍ସ କରିଦେବା। ଦେଖନ୍ତୁ, ଛେନାପୁର ତିଆରି ହୋଇଗଲା। ଗ୍ୟାସ୍ ବନ୍ଦ କରିଦେବା। ଦେଶୀ ଘିଅରେ ଭଜା ହୋଇଥିବା କାଜୁ କିସମିସ୍, ମିଲ୍କ ପାଉଡ଼ର ପଡ଼ିଥିବାରୁ ଚିନି ଗୁଡ଼ ନଦେଲେ ବି ଏହି ଛେନାପୁରଟି ଖୁବ୍ ସୁସ୍ୱାଦୁ, ଟେଷ୍ଟି ଲାଗିଥାଏ। ବିରି ଭଲ ଭାବରେ ବତୁରି ଯାଇଛି। ଏବେ ପାଣିକି ଢାଳିଦେବା। ଆଉ ଥରେ ସଫା ପାଣିରେ ଧୋଇ ବିରିକି ଗ୍ରାଇଣ୍ଡିଙ୍ଗ କରିବା। ଆମର ବିରି ଗ୍ରାଇଣ୍ଡିଙ୍ଗ ହୋଇଯାଇଛି। ଦେଖନ୍ତୁ, ବ୍ୟାଟରଟି ଏତିକି ଚିକଣିଆ ସ୍ମୁଥ୍ ହେବା ଦରକାର। ଏଇ କପ୍ରେ ଆମେ ଗୋଟିଏ କପ୍ ବିରି ନେଇଥିଲେ, ଏଇ କପ୍ରେ ଆମେ ଦେଢ଼ କପ୍ ମାଣ୍ଡିଆ ଚୁନା ଦେବା। ପ୍ରଥମେ ଗୋଟେ କପ୍ ଦେଇ ଟିକେ ମିକ୍ସ କରିଦେବା। ଏବେ ଆଉ ଅଧା କପ୍ ଦେବା। ଏବେ ଭଲ ଭାବରେ ମିକ୍ସ କରିଦେବା। ଏହିପରି ହାତରେ ଭଲ ଭାବରେ ମିକ୍ସ କରିବା। ଜାର୍ରେ ଟିକେ ବିରି ଲାଗିଥିଲା, ମୁଁ ପାଣି ଟିକେ ଧୋଇକି ରଖିଛି। ସେଇ ପାଣିରୁ ଟିକେ ଟିକେ ଦେଇ ମିକ୍ସ କରିବା। ଏବେ ହାଫ୍ ଚାମଚରୁ କମ୍ ଲୁଣ ଦେବା। ଏବେ ଆମେ ବ୍ୟାଟରରେ କିଛି ମସଲା ଆଡ଼୍ କରିବା। ଏହା ନୂଆ ଶୈଳୀରେ ତିଆରି କରୁଛେ, ବହୁତ ଟେଷ୍ଟି ଲାଗିବ। ପ୍ରଥମେ ଗୋଟେ ଚାମଚ ଜୁଆଣି ଦେବା। ଜୁଆଣି ଦେବା ଫଳରେ ଆମର ଗ୍ୟାସ୍ କରେଇ ନଥାଏ ଏବଂ ସହଜରେ ହଜମ ହୋଇଯାଇଥାଏ। ଏବେ ଆମେ ଗୋଟେ ଚାମଚ ସୋମ୍ପ ବା ପାନମଧୁରୀ ଦେବା। ମାଣ୍ଡିଆ ପିଠାରେ ସୋମ୍ପର ବାସ୍ନାଟା ବହୁତ ବଢ଼ିଆ ଲାଗିଥାଏ ଖାଇବାକୁ। ଏବେ ଆମେ ସବୁ ଜିନିଷକୁ ଭଲ ଭାବରେ ବ୍ୟାଟରରେ ମିକ୍ସ କରିଦେବା। ଆପଣଙ୍କ ମନ ନହେଲେ ଜୁଆଣି, ପାନମଧୁରୀ ସ୍କିପ୍ କରିପାରନ୍ତି। ଏବେ କଭର୍ ଦେଇ 5 ମିନିଟ୍ ରଖିଦେବା। ଗ୍ୟାସ୍ ଅନ୍ କରି ଇଡଲି ଛାଞ୍ଚରେ କିଛି ପାଣି ଦେବା ଏବଂ ଗୋଟିଏ କପଡ଼ା ଏହିପରି ବାନ୍ଧିଦେବା। କଭର୍ ଦେଇ ପାଣିକୁ ଗରମ କରିବା। ପାଖାପାଖି 10 ମିନିଟ୍ ହୋଇଗଲାଣି। କଭର୍ ଖୋଲି ଦେଖିବା। ଦେଖନ୍ତୁ, ବ୍ୟାଟରଟି ଆମର ଟିକେ ବହଳିଆ ହୋଇଯାଇଛି, ଟିକେ ଫୁଲି ଯାଇଛି। ଏବେ ଆମେ ଏଥିରେ ଆଉ ଟିକେ ନାକରୁ ପାଣି ଦେବା। ଭଲ ଭାବରେ ମିକ୍ସ କରିଦେବା। ଏପର୍ଯ୍ୟନ୍ତ ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ବା ପ୍ରଥମ ଥର ଦେଖୁଛନ୍ତି, ଦୟାକରି ଥରେ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ବ୍ୟାଟରଟି ଏହିପରି ହେବା ଦରକାର। ବେଶୀ ପତଳା ରଖିବେନି ବା ବେଶୀ ମୋଟା ରଖିବେନି, ଏହିପରି ତିଆରି କରିବେ। ଆମେ ଏହାକୁ ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ତିଆରି କରୁଛେ, ସେଥିପାଇଁ ଗୋଟେ ଚାମଚ ଇନୋ ଦେବା। ଇନୋ ଦେଇକି ଭଲ ଭାବରେ ମିକ୍ସ କରିଦେବା। ଆପଣ ଏହାକୁ 5-6 ଘଣ୍ଟା ଯଦି ରଖିଦେବେ, ତାହେଲେ ଇନୋ ଦେବା ଦରକାର ନାହିଁ, ଆପେ ଆପେ ଫର୍ମେଣ୍ଟ ହୋଇଯିବ। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରି ଆମେ ଏବେ ବ୍ୟାଟରକୁ ଦେବା। ଫଟାଫଟ ଆପଣ ବ୍ୟାଟର ଦେବେ। 2-3 ଡଙ୍କି ବ୍ୟାଟର ଆପଣ ଯେତିକି ଦେବାକୁ ଚାହିଁବେ ଦେବେ। ମୁଁ 3 ଡଙ୍କି ବ୍ୟାଟର ଦେଇଦେଲି। ତା ଉପରେ ବହଳିଆ କରିକି ମୋଟା ଆକାରର ଭଲ ଭାବରେ ପୁର ଦେବା। ସତରେ ଆଜ୍ଞା, ଏ ପିଠାଟା ଏତେ ସୁସ୍ୱାଦୁ ଲାଗିଥାଏ। ଆପଣ ଭାବୁଥିବେ ଯେ ଏଥିରେ ଚିନି ଗୁଡ଼ ପଡ଼ିନି, ପିଠା କେମିତି ଲାଗିବ? କିନ୍ତୁ ଥରେ ତିଆରି କରି ଖାଇଲେ ଆପଣ ବାରମ୍ବାର ଏହିପରି ତିଆରି କରି ଖାଇବେ। ଏବେ ଭଲ ଭାବରେ ପୁର ଦେଇ ସାରିଲା ପରେ ଆଉ 2-3 ଚାମଚ ବ୍ୟାଟରକୁ ଏହିପରି ପତଳା କରିକି ଦେଇଦେବେ। ଏବେ ବ୍ୟାଟର ଉପରେ ଭଲ ଭାବରେ ଭରିକି ପୁର ଦେଇଦେବେ। ଦେଖନ୍ତୁ, ଉପରେ ମଧ୍ୟ ମୁଁ ପୁର ଦେଇଦେଲି। ଏବେ କଭର୍ ଦେଇଦେବା। କଭର୍ ଦେଇ ଆମେ 25ରୁ 30 ମିନିଟ୍ କୁକ୍ କରିବା। ଦେଖନ୍ତୁ, 25ରୁ 30 ମିନିଟ୍ ପରେ ମୁଁ କଭର୍ ଖୋଲିକି ଦେଖାଉଛି। ମୋତେ ଲାଗୁଛି ପିଠାଟି ପୁରା ଷ୍ଟିମ୍ ହୋଇଯାଇଛି, ସିଝି ଯାଇଛି। ତଥାପି ଗୋଟେ ନାଇଫ୍କୁ ମୁଁ ଇନସର୍ଟ କରିକି ଦେଖୁଛି। ଏହିପରି ଆପଣ ଦେଖିବେ। ଦେଖନ୍ତୁ, ମୋର ନାଇଫ୍ଟି ପୁରା କ୍ଲିନ୍ ଥିଲା, ଏବେ ବି ପୁରା କ୍ଲିନ୍ ଅଛି। ଗ୍ୟାସ୍ ବନ୍ଦ କରିଦେବା। ପିଠାଟି ଟିକେ ଥଣ୍ଡା ହେଲେ କାଢ଼ିବା। ଦେଖନ୍ତୁ, ପିଠାଟି ଥଣ୍ଡା ହେଇଯାଇଛି। ମୁଁ ଗୋଟେ ପ୍ଲେଟ୍ ସାହାଯ୍ୟରେ ଯେମିତି କାଢ଼ୁଛି, ଆପଣ ସେହିପରି ଓଲଟେଇକି କାଢ଼ିବେ। ଏବେ ଏଇ କପଡ଼ା ଉପରେ ଟିକେ ଟିକେ ପାଣି ହାତ ଲଗେଇକିରି ଆମେ ଧୀରେ ଧୀରେ ପିଠାଟିକି କାଢ଼ିବା। ଚାରିପଟୁ ଏମିତି ପାଣି ହାତ ଲଗେଇଦେବା, ଯାହାଫଳରେ ଆମର ପିଠାଟି ଧୀରେ ଧୀରେ ଆରାମରେ କାଢ଼ି ହେଇଯିବ। ଦେଖନ୍ତୁ, ପିଠାଟି ପୁରା କାଢ଼ି ହେଇଗଲା। କେତେ ସୁନ୍ଦର ପିଠା ହେଇଛି। ଦେଖନ୍ତୁ, ପିଠାର ଗୋଟିଏ ପାର୍ଶ୍ୱ କେତେ ସୁନ୍ଦର ଭାବରେ ହୋଇଛି। ଆର ପଟଟା ପିଠାର ଏହିପରି ଆମେ ଓଲଟେଇ ଦେବା। ଗୋଟିଏ ପୁଣି ପ୍ଲେଟ୍ ନେବା, ଥାଳି ନେବା। ସେ ଥାଳିକୁ ଏମିତି ଧରିକି ଯେମିତି ମୁଁ ଓଲଟଉଛି, ଆପଣ ସେହିପରି ଓଲଟେଇ ଦେବେ। ଦେଖନ୍ତୁ, ଆମର ମାଣ୍ଡିଆ ମୁଆଁ ପିଠା ସର୍ଭ ପାଇଁ ରେଡ଼ି ହୋଇଗଲା। ମୁଁ ଏବେ କାଟିକି ଦେଖାଉଛି। ପୁରା ମିଠା ଭଳିଆ ଦିଶୁଛି। କେତେ ସୁନ୍ଦର, କେତେ ସୁସ୍ୱାଦୁ, ଟେଷ୍ଟି। ଆପଣ ବନେଇକି ଖାଇଲେ ଜାଣିପାରିବେ। ଏପର୍ଯ୍ୟନ୍ତ ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ବା ପ୍ରଥମ ଥର ଦେଖୁଛନ୍ତି, ଥରେ ସବସ୍କ୍ରାଇବ୍ କରିନିଅନ୍ତୁ। ରେସିପିଟି ଭଲ ଲାଗିଲେ ଗୋଟିଏ ଲାଇକ୍, କମେଣ୍ଟ କରି ଆପଣଙ୍କର ମତାମତ ସେୟାର କରିବେ। ରହୁଛି, ପୁଣି ଦେଖା ହେବ ଏକ ନୂଆ ରେସିପି ସାଙ୍ଗରେ। ଜୟ ଜଗନ୍ନାଥ।